ନମସ୍କାର ଆପଣମାନଙ୍କ ପିଜା ପ୍ରଭାତ ଚ୍ୟାନେଲକୁ ସ୍ୱାଗତ। ମୁଁ ହେଉଛି ନିକି। ମୁଁ ହେଉଛି ସୁମି। ଚାଲନ୍ତୁ ଏବେ ଶୁଣିବା ରାଜର ଗୀତ। ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋକେ ନୂଆ ସଜ ବାଜ, ସଜନି ଲଗେ ନୂଆ ସଜ ବାଜ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିଶୁ ଅଛି ଝଟ ଝଟ, ସଜନି ଲଦିଶୁ ଅଛି ଝଟ ଝଟ, ପୋଡ଼ ପିଠା ବସିଲାଣି, ପୋଡ଼ ପିଠା ବସିଲାଣି, ପାନ ଭାଙ୍ଗି ଦେଲେ ଭାଉଜ ରାଣୀ, ଭାଉଜ ରାଣୀ ଲ ରଜ ଘରେ ଦେଲେ ଆଣି, ସଜନି ଲ ରଜ ଘରେ ଦେଲେ ଆଣି, ଆଗିଲା ସନକୁ ରଜ, ଆଗିଲା ସନଜୁ ରଜ, କାହା ଲାଗି ହବ ସବାରି ସଜ, ସବାରି ସଜ ଲ ନଥିବ ଏ ସଜ ବାଜ, ସଜନି ଲ ନଥିବ ଏ ସଜ ବାଜ। आपण देखुचंती पीजे प्रभात। सबस्क्राइब आवर चैनल पीजे प्रभात। उत्तरस कलार देश उत्कल आम महिमामय राज्यर अति प्रिय और निजस्व पर्व हेछि रजा। रजा पर्व रे भरी रहिथे आम ओडिया पणर नियारा महत्व। आमे ओडिया माने रजा पर्व को नै गर्व करथाउ। आपण मानक पीजे प्रभात परिवार तरफ हार्दिक अभिनंदन। रजार मुख्य आकर्षण हेछि दोल खेल। ପ୍ରତି ଗାଁରେ ଏବେ ଦୋଳି ଖେଳର ମାଦକତା। ଏହି ତିନି ଦିନରେ ଝିଅମାନେ ଘରର କୌଣସି କାମ କରନ୍ତି, କେବଳ ସଜବାଜ ହୋଇ ଦୋଳି ଖେଳି ମଜା କରିଥାନ୍ତି। ଝିଅମାନେ ଭୂମିରେ ପାଦ ନ ରଖି କଦଳୀ ପଟୁଆ ବାନ୍ଧି ଚାଲିବାର ବିଧି ରହିଛି। ଗାଁରେ ରଜ ସମୟରେ ପୁଅମାନେ କବାଡ଼ି ଖେଳ ଖେଳିଥାନ୍ତି। ସହର ଅପେକ୍ଷା ଗାଁରେ ରଜ ପର୍ବର ମାଦକତା ସତରେ ସ୍ୱତନ୍ତ୍ର। ରଜରେ ଝିଅମାନଙ୍କର ପୁଚି ଖେଳ ଗାଁର ଆଉ ଏକ ଆକର୍ଷଣ। ରଜ ପାଳନ ରଜପାନ ବିନା ହୋଇପାରିନଥାଏ। ବିଭିନ୍ନ ପିଠାପଣା ରଜର ଆକର୍ଷଣ। ଗାଁ ଗହଳି ସବୁଆଡ଼େ ପୋଡ଼ ପିଠାର ମହକ। ଜଗନ୍ନାଥଙ୍କ ଠାରେ ମୋର ଏତିକି କାମନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ରଜ ପାଳନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ସବୁ ଦିନ ଗୁଡ଼ିକୁ ମହାଆନନ୍ଦରେ ଭରି ଦିଅନ୍ତୁ। ବନ୍ଦେ ଉତ୍କଳ ଜୟ। ରଜରେ ଦୋଳି ଖେଳନ୍ତୁ, ମଜା କରନ୍ତୁ ଏବଂ ଏମିତି ଥାଆନ୍ତୁ ପିଜେ ପ୍ରଭାତ ସହିତ ସବୁବେଳେ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ହ୍ୟାପି ରଜ ଟୁ ଅଲ୍ ଅଫ୍ ୟୁ। ଥ୍ୟାଙ୍କ ୟୁ।